ହେଇପାରେ ମୋ ବାପାଙ୍କ ଦରମାରେ ଜିରୋ କମ୍ ଥାଇପାରେ, ହେଲେ ମୋ ବାପାକୁ ହିରୋଠୁ କମ୍ ନୁହଁ। ତମକୁ ଫୋନ୍ କରୁନାହାନ୍ତି, ତାଙ୍କ ପାଖରେ ମୋ ପୁଅ ଥିବ। ଆରେ ତୋ ପୁଅକୁ ସେମାନେ କାହିଁକି କିଡନାପ୍ କରିବେ? ଏଥର ଷ୍ଟାର୍ଟକ୍ରେ ଫିଲ୍ମ ବାପା ସୁପରମ୍ୟାନ୍ର ଟିମ୍, ଅଭିନେତା ସିଦ୍ଧାନ୍ତ ମହାପାତ୍ର, ଶିଶୁ କଳାକାର ଶୁଭମ ଓ ସୁଶୀଲ। ଆମ ସହ ଯୋଡ଼ି ହୁଅନ୍ତୁ, ସିଧାସଳଖ କଥା ହୁଅନ୍ତୁ। ରବିବାର ସକାଳ 8:30 ରେ କେବଳ ଅର୍ଗସ୍ ନ୍ୟୁଜ୍ରେ।